ସାମ୍ନାକୁ ଆସୁଛି ବିଜେଡି ସରକାରରେ ଶିକ୍ଷକ ନିଯୁକ୍ତିରେ ମାଳମାଳ ଚାଲିଆତି। ପଶ୍ଚିମବଙ୍ଗ ଶିକ୍ଷକ ନିଯୁକ୍ତି ଦୁର୍ନୀତି ପରି ଓଡ଼ିଶାରେ ବି ସମାନ ସ୍ଥିତି। ପୂର୍ବ ସରକାରର ଭୁଲ ପାଇଁ କାହିଁକି ପ୍ରଭାବିତ ହେବ ଗୁଣାତ୍ମକ ଶିକ୍ଷା? ନୂଆ ପିଢ଼ିର ପିଲାଙ୍କ ଭବିଷ୍ୟତ କିପରି ହେବ ରକ୍ଷା? ଶିକ୍ଷକ ଜାଲିଆତି ନେଇ ମୋହନ ସରକାର କେବେ ନେବେ କାର୍ଯ୍ୟାନୁଷ୍ଠାନ? ବଲାଙ୍ଗୀର, ବରଗଡ଼ ପରେ ଏବେ ପୁରୀ ଜିଲ୍ଲାରେ ସାମ୍ନାକୁ ଆସିଛି ଶିକ୍ଷକ ନିଯୁକ୍ତି ଜାଲିଆତି। ବିଜେଡି ସରକାରରେ ପିଲାଙ୍କ ଭବିଷ୍ୟତ ସହ ଚାଲିଥିଲା ସାଂଘାତିକ ଖେଳ। ସୂଚନା ଅଧିକାର ଆଇନ ବଳରେ ମିଳିଥିବା ତଥ୍ୟ କହୁଛି ପୁରୀ ଜିଲ୍ଲାରେ ଫେକ୍ ସାର୍ଟିଫିକେଟରେ ଦିଆଯାଇଛି ବ୍ୟାପକ ନିଯୁକ୍ତି। ପୁରୀ ଜିଲ୍ଲାର ବିଭିନ୍ନ ସରକାରୀ ସ୍କୁଲରେ ପିଲାଙ୍କୁ ପାଠ ପଢ଼ାଉଛନ୍ତି ଫେକ୍ ସାର୍ଟିଫିକେଟ ବଳରେ ନିଯୁକ୍ତି ପାଇଥିବା ମାଳମାଳ ଶିକ୍ଷକ। ଏନେଇ ବାରମ୍ବାର ଅଭିଯୋଗ ସତ୍ତ୍ୱେ ହୋଇନି କୌଣସି ବି କାର୍ଯ୍ୟାନୁଷ୍ଠାନ। ଆପଣଙ୍କର କାଳିକା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବଡ଼ବଣେଗୁଦି ପ୍ରତାପ କୁମାର ସ୍ୱାଇଁଙ୍କର ଆମେ ଡିଓକୁ ଲେଖିଛୁ, ବିଓଙ୍କୁ ଲେଖିଛୁ, ମାସ୍ ଏଜୁକେସନ ଲେଖିଛୁ, ଫାଇଭ୍ ଟିଙ୍ଗ ଲେଖିଛୁ, ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଅନ୍ତା। ବାଲିହରଚଣ୍ଡି ହାଇସ୍କୁଲ ବିଦ୍ୟାନିକେତନର ଆପଣ ପଲଙ୍କର ଦନାର୍ଦ୍ଦନ ପେଣ୍ଠାଇ, ତାଙ୍କର ସେ ଜଣେ ଜେନେରାଲ ହେଲାବେଳେ ଆପଣଙ୍କର ଗଣ୍ଡ ଏବଂ ତାଙ୍କର ଯେଉଁ ST ସାର୍ଟିଫିକେଟ୍ ଦେଖି ସେ ଚାକିରି କରିଛନ୍ତି। ଆଉ ବଳଗଣ୍ଡି ହାଇସ୍କୁଲର ଅଛନ୍ତି ଆମ ପାଖରେ, ମାନେ ପୁରୀରେ, ପୁରୀ ପାଖାପାଖି ବଳଗଣ୍ଡି ହାଇସ୍କୁଲର ନିହାରିକା ଜଗଦେବ, ତାଙ୍କର ସେ +3 ସାର୍ଟିଫିକେଟ୍କୁ ଟ୍ୟାମ୍ପରିଂ କରିକି ସେ ମଧ୍ୟ ଚାକିରି କରିଛନ୍ତି। ଏବଂ ବଟେଶ୍ୱର ହାଇସ୍କୁଲ ହନ୍ତୁକର ଅଛି, ଅର୍ଣ୍ଣପୂର୍ଣ୍ଣା ବର୍ଣ୍ଣବିଦ୍ୟାଳୟ ଗୋରୁଆଳ ଅଛି, ଏମିତି ଗୁଡ଼ାଏ ତଥ୍ୟ ଆମ ପାଖରେ ଅଛି। ପୂର୍ବରୁ ଆମେ ଦେଖାଇଥିଲୁ କିପରି ବରଗଡ଼ ଜିଲ୍ଲାରେ ଶିକ୍ଷକ ନିଯୁକ୍ତିର ହୋଇଛି ବ୍ୟାପକ ଜାଲିଆତି। ଏହାପରେ ଜାଲିଆ ଶିକ୍ଷକଙ୍କ ମଧ୍ୟରେ ଖେଳି ଯାଇଛି ବ୍ୟାପକ ହୋଇଯାଇ। ଏ ତାଲିକା ଉପରେ ଟିକେ ନଜର ପକାନ୍ତୁ। ବରପାଲି ବ୍ଲକ ଧୀରପୁର ଗାଁର ରୋହିତ କୁମାର ଭୋଇ ଆନ୍ନାମଲାଇ ୟୁନିଭର୍ସିଟି ନାଁରେ ନକଲି BED ସାର୍ଟିଫିକେଟ ଦେଇ ହାତେଇଛନ୍ତି ଚାକିରି। ଆଉ ଏବେ ଗୁମର ଖୋଲିବା ପରେ ଅସୁସ୍ଥତା ଦର୍ଶାଇ ଛୁଟିରେ ଯାଇଛନ୍ତି, ଆଉ ଇଏ ହେଉଛି ତାଙ୍କ ଛୁଟି ଦରଖାସ୍ତ। ସେହିପରି ଭେଡ଼େନ ବ୍ଲକ ବରମକେଲାର ମିଲନ କୁମ୍ଭାର ବରପାଲି ବ୍ଲକର ଏକ ସ୍କୁଲରେ ଶିକ୍ଷକତା କରୁଥିବା ବେଳେ ସିଏ ମଧ୍ୟ ନକଲି ସାର୍ଟିଫିକେଟ ଦେଇ ଚାକିରି ହାତେଇଥିବା ଅଭିଯୋଗ ରହିଛି। ସବୁଠାରୁ ବଡ଼ କଥା ହେଉଛି ଅର୍ଗସରେ ଖବର ପ୍ରସାରଣ ପରେ ମିଲନ ଚାକିରିରୁ ଇସ୍ତଫା ଦେଇ ଖସିଯିବାକୁ ଉଦ୍ୟମ କରୁଥିବା ଜାଣିବାକୁ ମିଳିଛି। ଖାଲି ବରଗଡ଼ ନୁହେଁ, ଦିନେ ଫେକ୍ ସାର୍ଟିଫିକେଟଧାରୀଙ୍କ ହବ ପାଲଟିଥିବା ବଲାଙ୍ଗୀରରେ ବି ପୁଣି ଧରା ପଡ଼ିଲେଣି ନକଲି ଶିକ୍ଷକ। ବଲାଙ୍ଗୀର ଜିଲ୍ଲା ପୁଇଁତଳା ବ୍ଲକ ଲୋକାପଡ଼ା ହାଇସ୍କୁଲର ଖେଳ ଶିକ୍ଷକଙ୍କ ସାର୍ଟିଫିକେଟକୁ ନେଇ ସୃଷ୍ଟି ହୋଇଛି ସନ୍ଦେହ। ସେ ଦ୍ୱାଦଶ ସାର୍ଟିଫିକେଟ ଦାଖଲ ନକରି ଚାକିରି କରୁଥିବା ସୂଚନା ଅଧିକାର ଆଇନ ବଳରେ ମିଳିଥିବା ତଥ୍ୟରୁ ଜଣାପଡ଼ିଛି। ଏପଟେ ସ୍କୁଲର ପ୍ରଧାନ ଶିକ୍ଷକ କିନ୍ତୁ ଏହାକୁ ଖଣ୍ଡନ କରିଛନ୍ତି। ନାଇଁ ନାଇଁ, ଫର୍ଜ କାଇଁ ହେବା, ଡିଓ ସବୁ ଭେରିଫାଇ ହେଉଛି, ଫର୍ଜ କାଇଁ ହେବା। ତାଙ୍କର କ'ଣ +2 ସାର୍ଟିଫିକେଟ ନାହିଁ ବଗଡ଼େ? ନାଇଁ ନାଇଁ, ସବୁ ତାଙ୍କର ଅଛି। ତାଙ୍କର ଦେଇଥିଲେ, ଥରେ ମାଗିଥିଲେ ଆପଣଙ୍କର କିଛି ଆର୍ଟିଆ ମାଗିଥିଲେ ଦେଇଥିଲେ କରିକି। ନାହିଁ ବୋଲି ଲେଖା ହେଇଛି ଆର୍ଟିଆରେ, ସେଟା ସାର୍ଟିଫିକେଟ ଇଏ ରହୁଛି ନା, ଇଗ୍ନୋର ଇଏ କରିଛନ୍ତି ସେ। ନା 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 ନା, +2 ସାର୍ଟିଫିକେଟ ତାଙ୍କର ନାହିଁ ବୋଲି ଲେଖା ହେଇଯିବ। କେବଳ 3 ଜିଲ୍ଲା ନୁହେଁ, ବିଜେଡି ସରକାର ଅମଳରେ ପୁରା ରାଜ୍ୟରେ ଏଭଳି ଶିକ୍ଷକ ନିଯୁକ୍ତିରେ ବ୍ୟାପକ ଜାଲିଆତି ହୋଇଥିବା ଅଭିଯୋଗ। ପଶ୍ଚିମବଙ୍ଗରେ ଶିକ୍ଷକ ନିଯୁକ୍ତିରେ ବଡ଼ ଧରଣର ଦୁର୍ନୀତି ସାମ୍ନାକୁ ଆସିବା ପରେ କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ CBI ଏହାର ତଦନ୍ତ କରୁଛି। ଏବେ ପ୍ରଶ୍ନ, ମୋହନ ସରକାର ଜାଲ ଶିକ୍ଷକ ନିଯୁକ୍ତି ପ୍ରସଙ୍ଗରେ କେବେ ନେବେ କାର୍ଯ୍ୟାନୁଷ୍ଠାନ? ପଶ୍ଚିମବଙ୍ଗରେ ପୂର୍ବତନ ମନ୍ତ୍ରୀ ପାର୍ଥ ଚାଟାର୍ଜୀଙ୍କ ପରି ଓଡ଼ିଶାରେ ଶିକ୍ଷକ ଜାଲିଆତିର ମୁଖ୍ୟ କାର୍ପଟଦାରମାନେ କେବେ ଯିବେ ଜେଲ୍? ଲୋଇସିଙ୍ଗାରୁ ରାଧାଶ୍ୟାମ ହାତି ଏବଂ ବରଗଡ଼ରୁ ଲିପନ ହୋତାଙ୍କ ସହ ପୁରୀରୁ କାଳୁଚରଣ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ସୀମା, ତୁ +2 ପରେ କ'ଣ କରିବୁ? BSc ନର୍ସିଂ। ଆଉ ତୁ? MRT। ତୁ? BSc ଅପ୍ଟୋମେଟ୍ରି। ତୁ କ'ଣ କରିବୁ? BSc ଇନ୍ ମେଡିକାଲ ଲାବୋରେଟରୀ ଟେକ୍ନୋଲୋଜି। ରିୟା, ତୁ? BSc ଇନ୍ EMT। ତୁ? BSc ଇନ୍ ଆନେସ୍ଥେସିଆ ଟେକ୍ନୋଲୋଜି। ଆଉ ତୁ? BSc ଇନ୍ ଅପରେସନ ଥିଏଟର ଟେକ୍ନୋଲୋଜି। ଆଚ୍ଛା ରୋଜି, ତୁ କ'ଣ ପଢିବୁ? ମୁଁ ତ BPT ପଢିବି। ଆଚ୍ଛା, ଆମେ କୋଉଠି ପଢିବା? ସାଇ ନର୍ସିଂ ଆଣ୍ଡ ହେଲ୍ଥ ସାଇନ୍ସ କଲେଜ। ସାଇ ହେଲ୍ଥ ସାଇନ୍ସ କଲେଜରେ ପଢିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।